ପାରାଦୀପର ବିଭିନ୍ନ ସ୍ଥାନରେ ହେଉଛି ଭୂତଳ ଜଳ ଚୋରି ନିରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ପାରାଦୀପର ବିଭିନ୍ନ ସ୍ଥାନରେ ଭୂତଳ ଜଳ ଚୋରି ହୋଇଥିବାର ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚିନ୍ତାର କାରଣ। ପାରାଦୀପର ବିଭିନ୍ନ ଅଞ୍ଚଳରେ ଗୋଟେ ଗୋଟେ ଦିନରେ ଶହ ଶହ ଟ୍ରି ଭୂତଳ ଜଳ ଚୋରି କରାଯାଉଛି। ବେଆଇନ ଭାବେ ବୋରିଂ କରାଯାଇ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦିଆଯାଉଛି ଟାଙ୍କି ଟାଙ୍କି ଜଳ। ବିଭିନ୍ନ ଖବରକାଗଜ ଓ ଗଣମାଧ୍ୟମରେ ପ୍ରସାରଣ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳିଛି। ଏହାଦ୍ୱାରା ଦିନକୁ ଦିନ ଭୂତଳ ଜଳ ହ୍ରାସ ପାଇବାରେ ଲାଗିଛି ଓ ଯେଉଁଠି ଜଣେ ସାଧାରଣ ଲୋକଟି ପୂର୍ବରୁ ନିଜ ଘର ଖର୍ଚ୍ଚ ପାଇଁ ବୋରିଂଟେ କଲେ 10-15 ଫୁଟ ଭିତରେ ଜଳ ମିଳୁଥିଲା, ଏବେ ଦିନକୁ 25-40 ଫୁଟ ପର୍ଯ୍ୟନ୍ତ ବୋରିଂ କରିବାକୁ ପଡ଼ୁଛି, ଯାହାକି ମହଙ୍ଗା ବଜାରରେ ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରୁନାହିଁ। ଏନେଇ ପାରାଦୀପ ପୌରପାଳିକାର ଅଧ୍ୟକ୍ଷଙ୍କୁ ପଚାରିବାରୁ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ହେବ କହି ଚୁପ୍ ବସିବାର ଦେଖିବାକୁ ମିଳିଛି। ତେବେ କାହାର ଛତ୍ରଛାୟା ତଳେ ରହି ଏପରି କାର୍ଯ୍ୟ କରାଯାଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ଓ ପୌରପାଳିକା ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଓ କିପରି ଭୂତଳ ଜଳ ରୋକିବାକୁ ସଫଳ ହେଉଛନ୍ତି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .ଇନ୍।